ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଭୂତ ପ୍ରେତ ବୋଲି ସଂସାରରେ କିଛି ଅଛି ନା ନାହିଁ? କେହି କେହି କହନ୍ତି ଯେ ଏହି ଲୋକକୁ ଭୂତ ଲାଗିଛି। ପ୍ରକୃତରେ ମଣିଷ ଦେହରେ ଭୂତ ଲାଗିବା ସତ ନା ଏହା ଏକ ଅନ୍ଧବିଶ୍ୱାସ? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟଟିଏ। ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖରେ କିଛି ନା କିଛି ଶିକ୍ଷଣୀୟ ଭିଡ଼ିଓ ଆଣି ପହଞ୍ଚାଉଛୁ। ତେଣୁ ଯେଉଁମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବୋଲି ଲେଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ବିଜ୍ଞାନ ଯୁଗ। ବିଜ୍ଞାନ କହେ ଯେ ସାକ୍ଷ୍ୟ, ଲକ୍ଷ୍ୟ, ପ୍ରତ୍ୟକ୍ଷ ପ୍ରମାଣ, ପ୍ରମାଣ ସ୍ୱରୂପରେ ସବୁ କିଛିକୁ ଗ୍ରହଣ କରିବା ଉଚିତ। ତେଣୁ ପ୍ରକୃତରେ ଭୂତ ବୋଲି କିଛି ଅଛି ନା ନାହିଁ? ପ୍ରଥମତଃ ମୁଁ କହିବାକୁ ଚାହେଁ, ଆମ ସଂସାରରେ, ଏ ବିଶ୍ୱରେ, ଏ ପୃଥିବୀ ପୃଷ୍ଠରେ ସ୍ପିରିଚୁଆଲ ପାୱାର ରହିଛି। କିନ୍ତୁ ଯଦି ସ୍ପିରିଚୁଆଲ ପାୱାର ରହିଛି, ଭୂତ ପ୍ରେତ ବି ରହିଛି। ଏବଂ ଭୂତ ପ୍ରେତ କ'ଣ ତାହେଲେ? ଯେତେବେଳେ କୌଣସି ଆତ୍ମାର ମୁକ୍ତି ମିଳେ ନାହିଁ, ଅର୍ଥାତ୍ ଅତୃପ୍ତ ଆତ୍ମା। ଅତୃପ୍ତ ଆତ୍ମା କେଉଁଠୁ ଆସେ ନା, ଗୋଟିଏ ଯୁବକ ସମୟରେ ଜଣେ ଯଦି ରୋଡ଼ ଆକ୍ସିଡେଣ୍ଟରେ ମରିଗଲେ କିମ୍ବା ଫାଶୀ ଲଗେଇ କେହି କେହି ମରିଯାଆନ୍ତି ଯୁବକ ବୟସରେ, ସେମାନଙ୍କ ଆତ୍ମା ସହଜରେ ମୁକ୍ତି ପାଏ ନାହିଁ। ଆଉ ଆତ୍ମା ଯେତେବେଳେ ମୁକ୍ତି ପାଏ ନାହିଁ, ଅତୃପ୍ତ ଆତ୍ମା ଭାବରେ ସେ ଚାରିଆଡ଼େ ଘୁରି ବୁଲେ। ଆଉ ସେହି ଅତୃପ୍ତ ଆତ୍ମାକୁ କେହି କେହି ଦେଖିପାରନ୍ତି। କିନ୍ତୁ ମଣିଷ ଦେହରେ ଭୂତ ଲାଗିବା, ଭୂତ ଲାଗିଲା ଭଳି ହେବା, ଏହା ସତ୍ୟ ନୁହେଁ। ଭୂତ କାହାକୁ ଲାଗେ, କୌଣସି ପୁସ୍ତକରେ ଏହି କଥା ଲେଖାଯାଏ ନାହିଁ। ବାସ୍ତୁଶାସ୍ତ୍ରରେ ବି ଏହି କଥା ନାହିଁ, ଗରୁଡ଼ ପୁରାଣରେ ବି ଏହି କଥା ନାହିଁ କି କୌଣସି ପୁରାଣରେ ବି ଲେଖା ନାହିଁ। କିନ୍ତୁ ଅତୃପ୍ତ ଆତ୍ମା, ଯେତେବେଳେ ଆତ୍ମା ମୁକ୍ତି ପାଏ ନାହିଁ, ସେହି ଆତ୍ମା ଅତୃପ୍ତ ଆତ୍ମା ରୂପରେ ରହିଥାଏ। ତେଣୁ ସେହି ଅତୃପ୍ତ ଆତ୍ମା ସେହି ଜାଗାରେ ଘୁରି ବୁଲେ, ଯେଉଁ ଜାଗାରେ ତାର ମୃତ୍ୟୁବରଣ ହୋଇଥାଏ କିମ୍ବା ତା ଘର ପାଖରେ। ଏବଂ ସେହି ଅତୃପ୍ତ ଆତ୍ମା ବିଭିନ୍ନ ବେଶରେ ଦେଖାଦିଏ। କିନ୍ତୁ ସେହି ଆତ୍ମା ଅନ୍ୟ ଶରୀରରେ ଲାଗିବା, ଏହି କଥାଟି ସତ୍ୟ ନୁହେଁ। ଏହି କଥାଟି ମୋ ଜ୍ଞାତ ସାରରେ ସତ୍ୟ ବୋଲି ମୁଁ ଅନୁଭବ କରେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ସ୍ପିରିଚୁଆଲ ପାୱାର, ଭଗବାନଙ୍କର ଶକ୍ତି ସଂସାରରେ ରହିଛି ଏବଂ ସେହି ପରମାତ୍ମାଙ୍କର ଅଂଶ ଆତ୍ମା ଏହି ମଣିଷ ଶରୀରରେ ରହିଥାଏ। ତେଣୁ ମଣିଷର ଯଦି ପ୍ରକୃତ ସମୟରେ ମୃତ୍ୟୁ ନ ହୋଇ କୌଣସି ଆକ୍ସିଡେଣ୍ଟରେ ଯୁବ ବୟସରେ କିମ୍ବା ଯୁବତୀ ବୟସରେ ଯଦି ସେ ହଠାତ୍ ମରିଯାଏ, ସେହି ଆତ୍ମା ମୁକ୍ତି ନ ପାଇ ଘୁରି ବୁଲେ। ଏହି ଅତୃପ୍ତ ଆତ୍ମା ବେଳେବେଳେ କାହାକୁ କାହାକୁ ଦେଖା ଦେଇଥାଏ। କିନ୍ତୁ ଭୂତ ଲାଗିବା, ମଣିଷ ଦେହରେ ଭୂତ ଲାଗି ବିଭିନ୍ନ ପ୍ରକାର ବିକାର ସୃଷ୍ଟି ହେବା, ଏହା ଏକ ଅନ୍ଧବିଶ୍ୱାସ। ଆଉ କାହିଁକି ନା ଯେତେବେଳେ ଆମେ କୌଣସି ଭୂତ ପ୍ରେତକୁ ଦେଖିବା, ମନ ମଧ୍ୟରେ ଶଙ୍କା ଆସିଥାଏ, ମନ ମଧ୍ୟରେ ଭୟ ଜାତ ହୋଇଥାଏ ଏବଂ ସେହି ଭୟର ସ୍ୱରୂପ ମଣିଷ କ'ଣ ହୋଇଥାଏ? ବିଭିନ୍ନ ପ୍ରକାର ବାଉଳି ଚାଉଳି ହୋଇଥାଏ। ତେଣୁ ବିଭିନ୍ନ ପ୍ରକାର ପ୍ରତିକାର କରାଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ସେହି ଆତ୍ମାକୁ, ଯେଉଁ ଅତୃପ୍ତ ଆତ୍ମା ଘୁରି ବୁଲୁଥାଏ, ସେଇ ଆତ୍ମାକୁ ମୁକ୍ତି ଦେବା ପାଇଁ ବିଭିନ୍ନ ପ୍ରକାର ପ୍ରତିକାର ମାନ ମଧ୍ୟ କରାଯାଇଥାଏ। ଏହି କଥା ମଧ୍ୟ ସତ୍ୟ। କାହିଁକି? ବିଜ୍ଞାନର ଯେଉଁ ଜାଗାରେ ଅନ୍ତ, ସେହିଠାରୁ ଆଧ୍ୟାତ୍ମ୍ୟର ଆରମ୍ଭ। କାହିଁକି? ସୃଷ୍ଟିର ଆରମ୍ଭ ହୋଇଛି ଆଧ୍ୟାତ୍ମ୍ୟତାରୁ, ସୃଷ୍ଟିର ଶେଷ ମଧ୍ୟ ହୋଇଛି ଆଧ୍ୟାତ୍ମ୍ୟତାର। ଏହା ହିଁ ଚିରନ୍ତନ ସତ୍ୟ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।